सरकार तरफ कई गलनी बसी वाला 5000 लोग जाई जानी ले उड़िया पुओ ची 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 लज्जा घोर लज्जा आपण मान को विनम्रता सहित मु जणैया को चाहू छी प्रिंट बिडियार चीफ एडिटर जो माने सभापति जो माने मालिक जो माने एडिटर ଗୋଟେ ଓଡ଼ିଆ ଟୋକା ତମେ ଓଡ଼ିଆ ପେପର କ'ଣ ପାଇଁ କରିଛ ସ୍ୱାଭିମାନ ଓଡ଼ିଆ ପାଇଁ କ'ଣ କରିଛ ତମେ ମୋ ପୁଅ ବୋଲି ମୁଁ କହୁନି ନମ୍ରତାର ସହିତ କହୁଛି ମୋ ପୁଅ ଗୋଟେ ଆମେରିକା ଲଣ୍ଡନ ପ୍ୟାରିସରେ ଆଇରନ୍ ମ୍ୟାନ୍ ପାଇଛି ପହଁରିକି ସାଇକେଲିଂ କରିକିରି ଏବଂ ଦୌଡ଼ିକିରି ଚାରିଥର ପାଇଛି ସାରା ବିଶ୍ୱର 7ଟା ବଡ଼ ପାହାଡ଼ ଏଭରେଷ୍ଟ ସହ ଚଢ଼ି କାଲି ସେ ଓହ୍ଲେଇଲା ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଉପରେ ପତାକା ଉଡ଼େଇ ଜଗନ୍ନାଥ ପତାକା ତିରଙ୍ଗ ପତାକା ପାଇକ ପତାକା ଜୟଲିଙ୍ଗରାଜ ପତାକା ଉଡ଼େଇ ଫେରିଛି ଗୋଟେ ଆଜି 5000 ଲୋକ ରିସିଭ୍ କରିଛି ଯୁବକ ଛାତ୍ର ମହିଳା ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ପାଇକ ବାଦ୍ୟ ମାନେ ଇଏ ବାଦ୍ୟ ନାଗାଠୁ ପୁରୁଣାଠୁ ନୂଆ ପର୍ଯ୍ୟନ୍ତ ଝିଅ ପାଇକଠୁ ପୁଅ ପାଇକଠୁ ମାନେ ଯେତେ ପ୍ରକାର ବାଜା ଏରୋଡ୍ରମ୍ କମ୍ପିଲା କାଲି 4-5000 ଗୋଟେ କେଉଁ ପେପରରେ ନାହିଁ କେଉଁ ପେପରରେ ନାହିଁ କେବଳ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖାଉଛି ଯେମୁଣ୍ଡୁ ସବୁଠୁ ହଁ କ'ଣ ତମେ କହିଲି ଓଡ଼ିଆ ଓଡ଼ିଆ ହେଉଛେ ଗୋପବନ୍ଧୁ କରିଥିଲେ ତମ ପାଇଁ ଗୋଟେ ଓଡ଼ିଆ ପିଲା ପାଇଁ ନାହିଁ ସ୍ୱାଭିମାନ ଓଡ଼ିଆ ଲଜ୍ଜା ଚଢ଼ିକି ମୋ ଓଡ଼ିଆ ପୁଅ ପୃଥିବୀରେ ପୃଥିବୀରେ ୱାନ୍ ଏଭଳି ପାହାଡ଼ 7ଟା କେହି ଚଢ଼ିନାହାନ୍ତି ପୃଥିବୀରେ ସବୁ ଡେଞ୍ଜରିୟସ୍ ପାହାଡ଼ ବଡ଼ ପାହାଡ଼ ଜଗନ୍ନାଥଙ୍କ ପତାକା ତିରଙ୍ଗ ପତାକା ଲିଙ୍ଗରାଜ ପତାକା ପାଇକ ପୁଅ ସେ କାଲି ପାଇକ ମାନେ ପାଛଡ଼ି ଆଣିଛନ୍ତି ତମେ ନ ଗଲ ନ ବାହାର କଲ ସରକାର ତରଫ କେହି ଗଲନି ବସିଗଲା 5000 ଲୋକ ଯାଇକି ଆଣିଲେ ଓଡ଼ିଆ ପୁଅ ଛି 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 ଲଜ୍ଜା ଘୋର ଲଜ୍ଜା।